ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ପୁରାପୁରି ଦେଶୀ ଷ୍ଟାଇଲ୍ରେ ଚିକେନ୍ କରି କରିବା। ସେଥିପାଇଁ ମୁଁ 1 କିଲୋ ଚିକେନ୍ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି କେବଳ ହଳଦୀ ଦେଇକି ତାକୁ ଗୋଳେଇକି ରଖିଦେଇଛି। ଏଥିରେ ଆମେ 2 ଚାମଚ ଦହି ଦେବା ଆଉ ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା। ତ ଭଲ ଭାବରେ ତାକୁ ଆମେ ଗୋଳେଇକି ଘୋଡ଼େଇକି ରଖିଦେବା। ଏଠି ଶୁଖା ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ଅଦା, କଞ୍ଚା ଲଙ୍କାକୁ ଆମେ ଛେଚିକି ନେବା, ରସୁଣକୁ ଛେଚିବା। ଏ ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ପ୍ରଥମେ ଆମେ କଢ଼େଇଟା ବସେଇକି ସେଥିରେ ସୋରିଷ ତେଲ ମୁଁ ଦେଇଛି ଆଉ ଆଳୁକୁ ଏଠି ଫ୍ରାଏ କରିଛି। ଆଳୁ ଫ୍ରାଏ ହେଇସାରିଲା ପରେ ସେଇ ତେଲରେ ମୁଁ 1 ଚାମଚ ଚିନି ଦେଇଛି କଲର୍ କରିବା ପାଇଁ। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବିନି। ତାପରେ ଏଠି ଶୁଖା ମସଲା ପକାଇ ଦେଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ଏଠି ଦେଇକି ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ରସୁଣ ଛେଚା, ଅଦା, କଞ୍ଚା ଲଙ୍କା ଯେଉଁ ଆମେ ଛେଚିଥିଲେ, ତାକୁ ବି ପକାଇଦେବା। ଭଲ ଭାବରେ କଷି କଷି ଦେଇକି ତାକୁ ଟିକେ ଘୋଡ଼େଇ ଦେବା ଟିକେ ସଫ୍ଟ ହେବା ପାଇଁ। ଏବେ ହେଇ ଆସିଲାଣି। ଏଥିରେ ଆମେ ଟମାଟର ପକାଇଦେବା। ଟମାଟରକୁ ଗୋଳା ଗୋଳି କରିକି ଲୁଣ ତ ନିଶ୍ଚିତ ଭାବରେ ପକାଇବା। ଲୁଣ, ହଳଦୀ ପକାଇଦେବା। ଲୁଣ ଆମେ ଆଗରୁ ପକାଇନେ, ଏବେ ପକାଇବା। ଏଥିରେ ଗୋଟେ ମୁଁ ଗୋଟା ରସୁଣ ଦେଉଛି। ଏଇଟା ପ୍ରାୟତଃ ଆମର ବିହାରୀ ଷ୍ଟାଇଲରେ ପଡ଼ିଥାଏ, ରସୁଣକୁ ବେଶୀ ୟୁଜ୍ କରିଥାନ୍ତି। ଆପଣମାନେ ଗୋଟେ କି 2ଟା ନିହାତି ପକାଇବେ, ଭଲ ଫ୍ଲେଭର୍ ଆସିବ। ଭଲ ଭାବରେ ଆମେ କଷିଦେବା ଟିକେ ପାଣି ଦେଇକି। ତାକୁ ପୁଣି ଘୋଡ଼େଇ ଦେବା, ମସଲାରୁ ଯେମିତି ତେଲଟା ଅଲଗା ହେବ। ଏବେ ବି ଆମର ଟମାଟର ଗୋଟା ଗୋଟା ଅଛି, ଆଉ ଟିକେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏଥିରେ ଆମେ ଚିକେନ୍ ମସଲା ପକାଇଦେବା, ଗରମ ମସଲା ପକାଇଦେବା 1 ଚାମଚ। ଗୋଳାଗୋଳି କରିଦେଇକି ଏଥିରେ କସ୍ତୁରୀ ମେଥି ମୁଁ ପକାଇଛି। ଆପଣମାନେ ଯଦି ଚାହିଁବେ ପକାଇବେ, ନାହିଁ ତ ସ୍କିପ୍ କରିବେ, କିନ୍ତୁ କସ୍ତୁରୀ ମେଥି ପକାଇଲେ ଭଲ ଫ୍ଲେଭର୍ ଆସିବ। ଏବେ ଆମେ ଗୋଳେଇକି ରଖିଥିବା ଚିକେନ୍କୁ ପକାଇକି ଭଲ ଭାବରେ ଟିକେ କଷିଦେବା। ଟିକେ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା, ସେଥିରୁ ପାଣିଟା ରିଲିଜ୍ ହେଇଯିବ। ଦେଖନ୍ତୁ, ଆମର ଯେଉଁ ମସଲାରେ ପାଣିଟା ମିଶିକି ପୁରା ଗ୍ରେଭି ହେଇଯାଇଛି। ଏବେ ଆମେ ସେଥିରେ ଆଳୁ ପକାଇଦେବା। ଏଥର ଚିକେନ୍ ବି ସିଝିବ, ଆଳୁ ବି ସିଝିଯିବ। ପୁରାପୁରି କଷା ହେବା ପର୍ଯ୍ୟନ୍ତ ଆମେ ଏମିତି ଗୋଳାଗୋଳି କରିବା। ଏଇ ପାଣି ଗୁଡ଼ା ପୁରା ଶୁଖିଯିବ, ତାପରେ ଆମେ ଗରମ ପାଣି ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ପାଣି ଶୁଖିଯାଇଛି। ଏଥିରେ ମୁଁ କୁଟିକି ରଖିଥିବା ଡାଲଚିନି ଆଉ ଗୁଜୁରାତି ଗୁଣ୍ଡକୁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏଥିରେ ଆମେ ଗରମ ପାଣି ଦେଇକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏଥରକ ଆମର ଚିକେନ୍ ରେଡ଼ି ହେଇଯାଇଛି। ଏଥିରେ ପୁରା ସବୁ ସିଝି ଯାଇଛି। ଧନିଆ ପତ୍ର ଦେଇକି ଆମେ ସର୍ଭ କରିବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚିତ କରିବେ। Thank you.